କେମିତି କରିବେ ମେଟ୍ରିକର ଫର୍ମ ପୂରଣ? କଣ ରହିଛି ବ୍ୟବସ୍ଥା? ମେଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ଫିଲଅପ ପ୍ରକ୍ରିୟା। ଆସନ୍ତା 2025ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲଅପ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଅନଲାଇନରେ ହେଉଥିବା ବେଳେ ଅଫଲାଇନରେ କରେସ୍ପଣ୍ଡେଣ୍ଟ ଓ କରେସ୍ପଣ୍ଡେଣ୍ଟ ଏକ୍ସ ରେଗୁଲାରଙ୍କ ପାଇଁ ହେଉଛି। ଏହି ପ୍ରକ୍ରିୟା ନଭେମ୍ବର 18 ଦିନ 11:45 ଯାଏ ଚାଲିବ। ତେଣୁ ଫର୍ମ ପୂରଣ କରିବା ଆଗରୁ ଛାତ୍ର ଛାତ୍ରୀ ଅଫିସିଆଲ ସାଇଟ୍ ଭିଜିଟ୍ କରିବା ସହ ସବୁ ଅପସନ ଓ ଆବଶ୍ୟକ ହେଉଥିବା ଦସ୍ତାବିଜ ବିଷୟରେ ଜାଣି ନିଅନ୍ତୁ ତଥା ସେସବୁ ସଂଗ୍ରହ କରି ନିଅନ୍ତୁ। ଏହି ପ୍ରକ୍ରିୟା ଆସନ୍ତା 18 ତାରିଖ ଯାଏ ଚାଲିବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପ୍ଲିକେସନ ଫର୍ମ ପ୍ରକାଶ ପାଇଛି। ଏଥିପାଇଁ ପରୀକ୍ଷାଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ସେଓଡ଼ିଶା.ଇନ୍କୁ ଯାଇ ଦିଆଯାଇଥିବା ଫର୍ମ ପୂରଣ କରିବାକୁ ହେବ। ତେବେ କିପରି କରିବେ ଫର୍ମ ଫିଲ୍ଅପ୍, ଆସନ୍ତୁ ଜାଣିବେ। ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ସମ୍ପର୍କରେ ପଚରାଯାଇଥିବା ସବୁ ତଥ୍ୟ ସଠିକ ଭାବେ ଦେବାକୁ ହେବ। ଫର୍ମ ପୂରଣ ସମୟରେ ଅଭିଭାବକ ବା କେହି ଜାଣିଥିବା ବ୍ୟକ୍ତି ସାଙ୍ଗରେ ରହିଲେ ଏହା ପିଲାଙ୍କୁ ସହାୟକ ହେବ। କୌଣସି ଭୁଲ ହେବାର ସାମାନ୍ୟତମ ଆଶଙ୍କା ମଧ୍ୟ ରହିବ ନାହିଁ।